ରୋହିଗାଁ ପୂର୍ଣ୍ଣଜେନା ହତ୍ୟା ଉଦ୍ୟମ ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ପୂର୍ଣ୍ଣଜେନାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ବେଳେ ସେ ଆହତ ଅବସ୍ଥାରେ ମେଡିକାଲରେ ଅଛନ୍ତି। ତେବେ ପୂର୍ଣ୍ଣ ଜେନାଙ୍କ ହତ୍ୟା ଉଦ୍ୟମକାରୀ ବୈଶିଷ୍ଟ୍ୟ ଜେନାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନଥିବାରୁ ତାଙ୍କ ସାନ ଭାଇ ସନ୍ନ୍ୟାସୀ ଜେନା ଓ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ଣ୍ଣ ଜେନାଙ୍କ ପତ୍ନୀ ଓ ତାଙ୍କ ଭାଇଙ୍କ ସମେତ ପରିବାର ଲୋକେ ହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କୁ ଅନୁରୋଧ କରିଛନ୍ତି। ତେବେ ଏସ୍ପି ସମସ୍ତ ଘଟଣା ଶୁଣିବା ପରେ ଘଟଣାର ତଦନ୍ତ ପାଇଁ ଏଏସ୍ପି ପ୍ରଭାତ ରାଉତରାୟଙ୍କୁ କହିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ସେମାନଙ୍କ ଗ୍ରାମରେ ପୋଲିସ ମୁତୟନ କରିବା ସହ ରୋହିଙ୍ଗାରେ ଅଶାନ୍ତ ପରିବେଶ ସୃଷ୍ଟି କଲେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ ରୋହିଗାଁରେ ଦୀର୍ଘ ଦିନ ଧରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଓ ଗୋଷ୍ଠୀ ସଂଘର୍ଷ ଜାରି ରହିଛି। ଏହି ଘଟଣାକୁ ନେଇ ପୂର୍ଣ୍ଣଜେନାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ବେଳେ ଗତ କିଛି ଦିନ ତଳେ ସନ୍ନ୍ୟାସୀଙ୍କ ପରିବାର ଅତିରିକ୍ତ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଦାବି କରିଥିଲେ।